ବରପାଲିରେ ବରଗଡ଼ ଜିଲ୍ଲାର କସରତ ଦୀପ ନିଖୋଜ। ବରଗଡ଼ ଜିଲ୍ଲା ବରପାଲି ବ୍ଲକ ଅନ୍ତର୍ଗତ ତେଜଗ ଗ୍ରାମର କସରତ ଦୀପ ନାମକ ଜଣେ ପ୍ରବାସୀ ଶ୍ରମିକ ଦୀର୍ଘ 4 ବର୍ଷ ଧରି ତାମିଲନାଡୁର ଇରୋଡ ଜିଲ୍ଲା ଗୋବିଚେଟ୍ଟିପାଳୟମର ପରିୟର ଆମା ସ୍ପିନିଂ ମିଲ୍ ଠାରେ ଶ୍ରମିକ ଭାବରେ କାମ କରୁଥିଲେ। ଗତ 25/6/2022 ତାରିଖ ଶନିବାର ଦିନ ସକାଳ 8 ଘଣ୍ଟିକା ସମୟରେ କମ୍ପାନୀ ଭିତରକୁ କାମ କରିବାକୁ ଯାଇ ତାଙ୍କ ସିଫ୍ଟିଂ ସାରିଥିଲେ ମଧ୍ୟ ସେଠାରୁ ଆଉ ଫେରି ନାହାନ୍ତି। ସେଠାରେ ଥିବା ତାଙ୍କ ସାଙ୍ଗ ତଥା ଶ୍ରମିକମାନେ କମ୍ପାନୀକୁ ଖବର ଦେଲେ ସୁଦ୍ଧା କମ୍ପାନୀର କର୍ମଚାରୀଗଣ କର୍ଣ୍ଣପାତ କରୁନାହାନ୍ତି, କେବଳ ପ୍ରତିଶ୍ରୁତି ଦେଇ ଚାଲିଛନ୍ତି। ଏହି ଘଟଣା ସମ୍ପର୍କରେ ଅବଗତ ହୋଇ ତାଙ୍କ ଗାଁରେ ଥିବା ପରିବାରବର୍ଗ ଦୁଶ୍ଚିନ୍ତାରେ ପଡ଼ିଯାଇଛନ୍ତି। ମୋର ନାଁ ହେଉଛି ଦଶରଥ ଦୀପ, ମୋର ଗାଁଟା ହେଉଛି ତେଜଙ୍ଗ। ହଁ, ଘଟଣାଟା କାଣା ହେଇଛେ? ଘଟଣାଟା ମୋର ଭାଇ କସରତ ଦୀପଟା ତାମିଲନାଡୁ ଯାଇଥିଲା। ତାମିଲନାଡୁରେ 8 ବଜେ ଏନ୍ତା ଡ୍ୟୁଟି ଯାଇଥିଲା। କେନ୍ କମ୍ପାନୀରେ କାମ କରୁଥିଲେ? ପାରେ ରମନ ସ୍ପିନିଂ ମିଲ୍। ହଁ, କାଁ କାମ କରୁଥିଲେ? ସେ ଲେବର କାମଟା କରେ। ଲେବର କାମଟା କରି ଯାଇଥିଲା, 8 ବଜେଟା ଡ୍ୟୁଟି ଗଲା। 8 ବଜେ ଡ୍ୟୁଟି ଗଲା ମାନେ ପିଲାମାନେ ସଭେ କହିବାର ଅନୁସାରୁ କି ଟିକେ ବେରି କାମ କରିଛେ, ସୁପ୍ରେସର ଫୁପ୍ରେସର ସବୁ ଦେଖିଛନ୍ ଆଉ ଘା ବେର୍ କାମ କରିଛେ। ଆଉ କାଣା ହେଇଛେ କାଣା ନେଇଛେ, ସେ ଭାଇଟା ଗାୟବ ହେଇଯାଇଛେ। ମାନେ କେବେ ଗାଇଟା, କେତେ ତାରିଖ? ଏଇଟା 25 ତାରିଖ ନୁ ହେଲାନ। କମ୍ପାନୀକେ ଯେତେ ବି ଫୋନ୍ କଲେ କି ଜାଣା କଲେ, ମୁଇଁ ତ ଇନ ଅଛେ ଗାଁନ, ସେତ୍କି ଧରି ମୁଇଁ ତ ଯେଇ ନାଇଁ ପାରବାର୍। ବୋଲେ ପିଲାମାନେ ସହଯୋଗ ଯେନ୍ଟା କରୁଛନ୍, ବାକି ମୁଇଁ ବି ଚେଷ୍ଟା କରୁଛେଁ ଯେ ସେ ଟାଇମ୍ କିପର୍କେ ଆମର ଫୋନ୍ କରୁଛୁ ବୋଲେ ସେଟା କହୁଛେ କି ସେ ସହାନୁଭୂତି ଦଉଛେ କି ମୁଇଁ କେସ୍ଟା ଏଫଆଇଆର୍ କର୍ମି, ମୁଇଁ ବି ଚେଷ୍ଟା କରୁଛେଁ ଖୋଜବାର୍ ଲାଗି। ବାକି ସେନ୍ତା କହି କହି ଦିନଟା ଗହଲେ ନଉଛେ, ବାକି ଚେଷ୍ଟା ହିଁ ନାଇଁ କରବାର୍ ସେ ଖୋଜବାର୍ ଲାଗି। ହଁ, ଆମେ ବରପାଲି ପୁଲିସ୍ ଷ୍ଟେସନ୍ ଯାଇଥିଲୁ ଆର୍ ସେନ ପୁଲିସ୍ ବି ବହୁତ ସହଯୋଗ କରୁଛନ୍ ଆମର୍। ଆମର୍ ମନ୍ତ୍ରୀ ନିକେ ବି ଯାଇଥିଲି। ଆମର୍ ମନ୍ତ୍ରୀ ରୀତା ସାହୁ ନିକେ କହିଛନ୍ କି ଆମେ ଯେନ୍ଟା ଦେଇଛୁ, ହଁ, ସେମାନେ ସହଯୋଗ କର୍ମି ବୋଲିକିରି ଆଗକେ ହାତ ବଢ଼େଇଥିଲେ। ସେମାନେ ସହଯୋଗ କର୍ମି ବୋଲି ପୁରାପୁରି କହିଛନ୍। ମୋ ପରିବାର ଗୌରହରି ମିଶ୍ର ପ୍ରେସିଡେଣ୍ଟକୁ ତାହାକୁ କହିଛୁ। ଆଜ୍ଞା ହରେ ବି ମୋର୍ ଆଡ଼ୁ ଯେତ୍କି ବି ସହଯୋଗ ହେବା, ମୁଇଁ ପୁରା ଆପଣଙ୍କୁ ପୁରା କର୍ମି ବୋଲିକି ତାମାନେ କହିଛନ୍। ଆର୍ ଯେନ୍ ରିପୋର୍ଟଟା ହେବା, ସେମାନେ ବି ନେଇଛନ୍, ଆମର୍ ସବୁ କର୍ମି ବୋଲିକିରି, ଆର୍ ସେମାନେ ବି ସହଯୋଗ ଲାଗି ହାତ ଆଗକେ ବଢ଼େଇଛନ୍। ବର୍ତ୍ତମାନ ଘର ସ୍ଥିତି ବେଲେ ଆଜ୍ଞା କାଣା, ଆମେ ନିରୀହ ଲୋକ ହଉଁ, କାଣା କରିବେ? ଘରର ଲୋକେ କନ୍ଦା ବୋବା ବି କରୁଛନ୍, ମା ବାପା ସଭେ। ଭାଇଟେ ଯେହେତୁ ଆମେ ଗରିବ ଦୁଃଖୀ ଲୋକ, ବାହାରକେ ଯାଇକିରି କାମ ବୁଦା କରୁଛୁଁ। ହେନ୍ତେ ବି ଇନ କାମ ଧନ୍ଦା ତ କିଛି ମିଲବାର୍ ନାଇଁ, କିଛି ସୁବିଧା ଆମର୍ ମାନଙ୍କର ଲାଗି ନାଇଁନ। ହେନ୍ତା ଗରିବ ଦୁଃଖୀ ଲୋକ, ନା ଜମିନ ବାଡ଼ି କିଛି ନାଇଁ, ଭୂମିହୀନ ହଉଁ। ସେଥିର୍ ପାଇଁ ବାହାରକେ ଯାଇକିରି କାମ ବୁଦା କରିକି ପେଟ ଚାରାଙ୍ଗୁଲ ଆମେ ପୋଷୁଛୁଁ। ସେ ଭାଇକୁ ଟିକେ ପଠେଇଥିନୁ ସେଥିର୍ ଲାଗି, ଆଉ ସେ ସିଆଡ଼େ କରିକିରି ଆମେ ବି ଇଆଡ଼େ ଯେତ୍କି ପାରୁଛୁ ଭୂତି ଦୁଃଖ କରିକିରି ଚଲୁଛୁ। ସେଥିପାଇଁ ଅସୁବିଧା ତ ବହୁତ ଚାଲିଛେ ଆମର ବି। ମୁଇଁ ହାତ ଯୋଡ଼ିକିରି କହେମି କି ଆମର୍ ବରଗଡ଼ ଜିଲ୍ଲା ପ୍ରଶାସନକେ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ କି ମୋର୍ ଭାଇକେ କସରତ ଦୀପ କେ ସେ ବର୍ତ୍ତମାନ ଟିକେ ଫିରେଇ ଆନୁନ୍। ଏତ୍କି ମୋର ଅନୁରୋଧ। ଏ ଭିଡ଼ିଓ ମାଧ୍ୟମରେ ମୋର କହିବାର ଏତ୍କି ଅନୁରୋଧ। ତାଙ୍କ ଭାଇ ଦଶରଥ ଦୀପ ନିଖୋଜ ଭାଇଙ୍କୁ ଉଦ୍ଧାର କରିବା ପାଇଁ ସ୍ଥାନୀୟ ବିଧାୟିକା ତଥା ହସ୍ତତନ୍ତ ଓ ବୟନଶିଳ୍ପ ମନ୍ତ୍ରୀ ରୀତା ସାହୁ, ଓଡ଼ିଶା ମୋ ପରିବାରର ଜିଲ୍ଲା ସଂଯୋଜକ ଶ୍ରୀ ଗୌରୀହରି ମିଶ୍ର, ବରପାଲି ଥାନା ଅଧିକାରୀଙ୍କୁ ନିବେଦନ କରିଛନ୍ତି। ଏହି ଖବରକୁ ସ୍ଥାନୀୟ ସମାଜସେବୀ ରଶ୍ମିତା ମେହେର ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ, ଲେବର କମିଶନର ଓଡ଼ିଶାଙ୍କ ସହ ତାମିଲନାଡୁ ପୋଲିସକୁ ଟ୍ୱିଟ୍ କରି ନିଖୋଜ ଶ୍ରମିକଙ୍କ ଉଦ୍ଧାର କରିବା ପାଇଁ ନିବେଦନ କରିଛନ୍ତି। ପଦ୍ମପୁରରୁ ନିରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, ଏସ୍ଭିଏନ୍ ନ୍ୟୁଜ୍।